Hello everyone, happy Makar Sankranti all of you. ତ ସକାଳୁ ସକାଳୁ ମୁଁ ବିନା ଗାଧେଇକି ଏଠି ପିଠା ବନଉଛି, କାହିଁକି ନା ମମି ତାର ଏକା ବନଉଥିଲା। ମମି ମାନେ ମୋ ମାଇଁ। ତ ମୁଁ କହିଲି ଚାଲ, ଠିକ୍ ଅଛି, ମୁଁ ଟିକେ ଟ୍ରାଏ କରିବି। ଆଉ ଏଇ ଭିଡ଼ିଓ ଷ୍ଟାର୍ଟ ଏଇଥିପାଇଁ କରିଥିଲି, କାହିଁକିନା ୟୁଟ୍ୟୁବରେ ଛାଡ଼ିଲେ ମୋ ଫ୍ୟୁଚର୍ ଶାଶୁ ମା ଦେଖିବେ ଆଣ୍ଡ ଇମ୍ପ୍ରେସ୍ ହେଇଯିବେ। ତ ସେଥିପାଇଁ ମୁଁ ଭିଡ଼ିଓଟାକୁ ଅନ୍ କରିଦେଇଥିଲି। ତ ମୁଁ ଧୀରେ ଧୀରେ ଷ୍ଟାର୍ଟ କଲି। ଫାଷ୍ଟ ମମି ଦେଖିଲି, ମମି କେମିତି ବନଉଛି। ତ ଫାଷ୍ଟ ଯେତେବେଳେ କରିଥିଲି, ସେତେବେଳେ ଟିକେ ଫାଟିଲା। ତାପରେ ନେକ୍ସଟ ଟାଇମ୍ କଲି, ଧୀରେ ଧୀରେ କରି କରି ହେଇଗଲା। ଆଣ୍ଡ ଲିଟରାଲି ମୋତେ ଏତେ ଖୁସି ଲାଗିଲା ଯେତେବେଳେ ମୋ ଫାଷ୍ଟ ଟାଇମ୍ ହେଇଥିଲା। ଆକ୍ଚୁଆଲି ମୁଁ ଫୋର୍ଥ ଟାଇମ୍ ବନଉଛି, କାହିଁକି ନା ତିନିଟା ଅଲରେଡ଼ି ମୁଁ ବନେଇ ସାରିଥିଲି। ତ ଯେତେବେଳେ ଫୋର୍ଥ ଟାଇମ୍ କରୁଥିଲି, ତ ମୁଁ ଭାବିଲି କାହିଁକିନା ଭିଡ଼ିଓ ବନେଇଦେବି। ଆଣ୍ଡ ପୁର ଦିଆ ପିଠା ଖାଇବା ତ ବହୁତ ହି ଭଲ ଲାଗେ, ବଟ୍ ଆକୁ କରିବା ବହୁତ ହି କଷ୍ଟ, ମୁଁ ଆଜି ଜାଣିଲି। ତ ଏଇଟା ମୁଁ ଧୀରେ ଧୀରେ କରୁଛି ବସିକି। ତାପରେ କ'ଣ, ଫଟାଫଟ କରିଦେଲି, ହେଇସାରିଲା। ତାପରେ ଏତେ ଖୁସି ମିଳିଲା ଗାଇସ୍ କରିସାରିଲା ପରେ କି ଆପଣମାନଙ୍କୁ ମୁଁ କହିବି ହିଁ କ'ଣ। କିଛି ଜିନିଷ ଆସୁ ନ ଆସୁ, ବଟ୍ ମନେ ରଖିବା କଥା କି ଟ୍ରାଏ କଲେ ସବୁ ଜିନିଷ ହୁଏ। ବଟ୍ ମୁଁ କ'ଣ ନା କି ଟ୍ରାଏ ହିଁ କରିବାକୁ ଚାହେଁନି, କାହିଁକିନା ଥରେ ଦୁଇଥର ମୁଁ ଟ୍ରାଏ କରିବି, ହେଲେ ହଏ, ନହେଲେ ନାହିଁ। ବଟ୍ ଫିର୍ ବି ମୋତେ ଆଜି କାହିଁକି କେଜାଣି ଇଣ୍ଟରେଷ୍ଟ ହେଲା, ସେଥିପାଇଁ କି ମୁଁ ବସିକି ପିଠା ବନେଇଲି। ପିଠା ରେଡ଼ି ହେଇଯାଇଥିଲା। ତାପରେ ବାବା କହିଲେ କି ଚାଲ, ଆଜି ଉପରେ ବସିକି ଖାଇବା। ତ ଉପରେ ଏମିତି ଖରା ବି ହେଉଛି, ଖାଇବାର ମଜା ହିଁ ବହୁତ ହି ଅଲଗା। ତାପରେ ମାମା କ'ଣ କରିଥିଲା, ଏଠି ପିଠା ଛାଣି ଦେଇଥିଲା। ପିଠା ଛାଣି ସାରିଲା ପରେ ମୁଁ ଖାଇ ଦେଇଥିଲି। ଇଭିନିଂରେ ଦିଦି ଆଣିଥିଲା ଗୁପଚୁପ୍, ମୋମୋ ଆଉ ମକା ଆଣିଥିଲା। ତ ଏତୁ ସବୁ ଖାଇ ଦେଇଥିଲୁ। ଖାଇସାରିଲା ପରେ ପେଡ଼ା ବି ଆଣିଥିଲା, ତ ତାକୁ ବି ଖାଇ ଦେଇଥିଲି। ଆଣ୍ଡ ମକର ଚାଉଳ ଆସିଯାଇଥିଲା, ତ ତାକୁ ବି ଆମେ ଖାଇ ଦେଇଥିଲୁ। ତାପରେ କିଟକାଟ ଖାଇଥିଲି। ଆଜିକାଲି ମୁଁ ଜାଣିନି କ'ଣ ପାଇଁ କି ଖାଲି ଚକୋଲେଟ୍ କ୍ରେଭିଂ ହେଉଛି। ସବୁଦିନ ଗୋଟେ ଗୋଟେ ଚକୋଲେଟ୍ ସରିକା ମୁଁ ଖାଉଛି। And that's it.